ଶୁଣିଲେ ଅଧିକାରୀ ଅମିତାଭ ମହାପାତ୍ର ମଙ୍ଗଳବାର ଥାନାର IAC ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି। ଏ ଯିଏ ମଦ ପିଇଛି ଡ୍ୟୁଟି କରିଛନ୍ତି ସେମାନେ ବି ତାଙ୍କର ନାଁ କହିବା ପାଇଁ ସେମାନେ ବାଧ୍ୟ ନୁହଁ। ଠେଲାପାଲି କରିବାର ଠେଲାପେଲା କରିବାର ତାଙ୍କର ଯେଉଁ ରୀତି ଅଛି ତାଙ୍କର ଅଭ୍ୟାସ ଅଛି ସେଇଟା ବରକରାର ରହିବ। ସେମାନେ ମଦ ଖାଇକି ଡ୍ୟୁଟି କରିବେ। ସେମାନେ ମୋତେ ଧକ୍କା ଦେଲେ ଆଉ ଇଏ ବାବୁଙ୍କୁ ଧକ୍କା ଦେଲେ ସାମ୍ବାଦିକ ଆପୁ ବାବୁଙ୍କୁ ନିଜର ପରିଚୟ ନାହିଁ ଧକ୍କା ଦେଉଛନ୍ତି। ଅଣ୍ଡର ଆଲକୋହଲ ଡ୍ୟୁଟି କରିଛନ୍ତି। ଯେତେବେଳେ ଅଧିକାରୀ ମିଷ୍ଟର ମହାପାତ୍ର IIC କହିଲୁ ସେ କହିଲେ ଆମେ ଜବାବ ଦେବା ପାଇଁ ଏଠି ନାହୁଁ। ଆମର କର୍ମରତ ଅଧିକାରୀ ବା କର୍ମରତ ଆମର GMA ଅଛନ୍ତି ହାବିଲଦାର ଯିଏ ଡ୍ୟୁଟିରେ ଅଛନ୍ତି ହୋମଗାର୍ଡ଼ ସେ ସମସ୍ତେ ମଦ ପିଇକି ଡ୍ୟୁଟି କରିବେ। ମୋତେ ଏଇଆ ତାଙ୍କର।